ବିରଳ ଗେଣ୍ଡାଳିଆ ପକ୍ଷୀ ହେଉଛନ୍ତି ଚାଷୀର ବନ୍ଧୁ। ବର୍ଷ ପରେ ବର୍ଷ ସାଇବେରିଆ ଅଞ୍ଚଳରୁ ହଜାର ହଜାର ଗେଣ୍ଡାଳିଆ ପକ୍ଷୀ ଆସୁଛନ୍ତି ଗଡ଼ପଳା ଶୁଣି ଗାଁକୁ। ପକ୍ଷୀଙ୍କ ସୁରକ୍ଷା ଚିନ୍ତାରେ ଗ୍ରାମବାସୀ, କାରଣ ଚାଷ ସମୟରେ ଆସି ଚାଷୀଙ୍କୁ ସାହାଯ୍ୟ କରନ୍ତି ଏହି ଗେଣ୍ଡାଳିଆ ପକ୍ଷୀ। ଢେଙ୍କାନାଳ ଜିଲ୍ଲା ମହାବିରୋଡ ରେଞ୍ଜ ଅଧୀନ ଗଡ଼ପଳା ଶୁଣି ଗାଁରେ ଏବେ ଗେଣ୍ଡାଳିଆ ପକ୍ଷୀଙ୍କ ଆଗମନ ହୋଇଛି। ଚାଷୀଙ୍କ ମିତ୍ର ଭାବେ ପରିଚିତ ଏହି ପକ୍ଷୀ, ଚାଷ ସମୟ ଆସିଲେ ଗାଁକୁ ହଜାର ହଜାର ସଂଖ୍ୟାରେ ଏହି ପକ୍ଷୀ ଆସନ୍ତି। ଏମାନଙ୍କୁ ଦେଖି ଚାଷୀ ନିଜକୁ ଚାଷ କାମ ପାଇଁ ପ୍ରସ୍ତୁତ କରେ। କଙ୍କଡ଼ା ହାଡ଼ ବ୍ଲକ ଗଡ଼ପଳାଶୁଣି ଗାଁ ମୁଣ୍ଡରେ ଆଉ ଗାଁ ଶିବ ମନ୍ଦିର ପାଖରେ ଥିବା ବିରାଟ ତେନ୍ତୁଳି ଓ ଆମ୍ବ ଗଛରେ ରୁହନ୍ତି ଏହି ପକ୍ଷୀମାନେ। ପ୍ରତିବର୍ଷ ପ୍ରାୟ ଦଶ ହଜାରରୁ ଅଧିକ ଗେଣ୍ଡାଳିଆ ପକ୍ଷୀ ଏଠାକୁ ଆସିଥାନ୍ତି। ପକ୍ଷୀ ଗାଁକୁ ଆସିଲା ମାନେ ଗାଁର ଚାଷୀ ତଥା ଅଞ୍ଚଳବାସୀ ସେହି ବର୍ଷର ଚାଷ କାମ କରିବାକୁ ନିଜକୁ ପ୍ରସ୍ତୁତ କରିଦିଅନ୍ତି। କାହିଁ କେଉଁ କାଳରୁ ଏହି ଗାଁକୁ ଆସୁଛନ୍ତି ଗେଣ୍ଡାଳିଆ ପକ୍ଷୀ। ଏଠାରେ ନିଜର ଅଣ୍ଡା ଦେଇ ଛୁଆ ଫୁଟାଇବା ପରେ ତାଙ୍କୁ ଉଡ଼ିବା ଶିଖାଇ ପୁଣି ସାଙ୍ଗରେ ନେଇକି ଫେରିଯାଆନ୍ତି। ଗାଁ ଲୋକମାନେ ମଧ୍ୟ ପକ୍ଷୀଙ୍କୁ ସୁରକ୍ଷା ଦେଇଥାନ୍ତି। ଯିଏ ଏହି ପକ୍ଷୀଙ୍କର ଶିକାର କରେ ତାଙ୍କୁ ଚାରିରୁ ପାଞ୍ଚ ହଜାର ଯାଏଁ ଅର୍ଥ ଦଣ୍ଡ ମଧ୍ୟ ଦିଅନ୍ତି। ଏହି ଗାଁରେ କାହିଁ କେଉଁ କାଳରୁ ଏମିତି ଗେଣ୍ଡାଳିଆ ପକ୍ଷୀ ଓ ଗ୍ରାମବାସୀଙ୍କ ଭାବ ରହିଆସିଛି। ଆଜିଠାରୁ ପ୍ରାୟ ପାଞ୍ଚଶହ ବର୍ଷ ତଳେ ଏ ଗ୍ରାମରେ ସେମାନେ ରହିଆସିଛନ୍ତି। ଆମର ଜେଜେବାପାମାନେ କହନ୍ତି ଯେ ଏମାନେ ଆସିଲେ ବର୍ଷା ଆରମ୍ଭ ହୁଏ, କୃଷକମାନେ ଚାଷ କାମ ଆରମ୍ଭ କରନ୍ତି, ଆଉ ଏମାନେ ଜମିବାଡ଼ିର ବିଭିନ୍ନ ଫସଲର ଶତ୍ରୁମାନଙ୍କୁ ନିପାତ କରନ୍ତି, ଚାଷୀମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ଏ ଗ୍ରାମର ଗ୍ରାମ କମିଟି ଯଦି କୌଣସି ଗେଣ୍ଡାଳିଆକୁ କିଏ ମାରେ ତାହେଲେ ପାଞ୍ଚ ହଜାର ଟଙ୍କା ଜୋରିମାନା କରିବା ପାଇଁ ନ୍ୟସ୍ତ କରାଯାଇଛି। ଯିଏ ମାରିଲେ ତା'ର ଜୋରିମାନା କରାହେଉଛି ଥରକେ ପାଞ୍ଚ ହଜାର ଟଙ୍କା, ଆଉ ସେ ଚୋରି ବୋଲି ଖାଆନ୍ତି, କାର୍ତ୍ତିକ ମାସରେ ଜେଜେବାଟରେ ଯାଆନ୍ତି। ଏଠାରେ ମନ୍ଦିର, ଏଠାରେ ସ୍କୁଲ ଅଛନ୍ତି ବି, ଏଠାରେ ସାମଲ ସାହି ଆଉ ସେଠ ସାହି ବେହେରା ସାହି ସବୁ ଅଛନ୍ତି। ଜୁନ୍ ମାସ ଆରମ୍ଭରୁ ଆସି ଦୀପାବଳି ପରେ ପୁଣି ଥରେ ନିଜ ଅଞ୍ଚଳକୁ ଫେରିଯାଆନ୍ତି ଏହି ପକ୍ଷୀମାନେ। କେବଳ ଚାଷ ସମୟରେ ହିଁ ସେମାନେ ଗାଁରେ ରୁହନ୍ତି। ଏହି ପକ୍ଷୀ ପ୍ରକୃତରେ ଚାଷୀର ବନ୍ଧୁ, କାରଣ ଏମାନେ ଜମିରେ ଥିବା ପୋକଜୋକ ଖାଇଦିଅନ୍ତି, ଯାହାଦ୍ୱାରା ଭଲ ଫସଲ ହେଉଥିବାର ସ୍ଥାନୀୟ ଲୋକେ ଏବଂ ଚାଷୀମାନେ କହିଛନ୍ତି। ଲୋକେ କୁହନ୍ତି ଯେଉଁ ବର୍ଷ ଯେତେ ଅଧିକ ପରିମାଣରେ ପକ୍ଷୀ ଆସନ୍ତି ସେହି ବର୍ଷ ସେତିକି ଅଧିକ ବର୍ଷା ମଧ୍ୟ ହୋଇଥାଏ। ତେବେ ଏଥିରୁ ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ, ଗେଣ୍ଡାଳିଆ ପକ୍ଷୀ ଚାଷୀମାନଙ୍କର ପ୍ରକୃତ ବନ୍ଧୁ। ଏହି ବିରଳ ପକ୍ଷୀକୁ ଗଡ଼ପଳା ଶୁଣି ଗାଁ ଲୋକମାନେ ସୁରକ୍ଷା ଦେଉଛନ୍ତି, ଯାହାଦ୍ୱାରା ଆଜିର ଦିନରେ ମଣିଷ ଓ ପକ୍ଷୀଙ୍କ ଭିତରେ ଏକ ପ୍ରକାରର ବନ୍ଧୁତା ସୃଷ୍ଟି କରିଛି। ସେହିଭଳି ଅନ୍ୟ ଜାଗାରେ ରହୁଥିବା ପକ୍ଷୀଙ୍କୁ ଲୋକମାନେ ସୁରକ୍ଷା ଦେଲେ ମଧ୍ୟ ଖୁବ୍ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପ୍ରତି ରୂପ ନେଇକିନା ବଢ଼ି ଚାଲନ୍ତି, ତାପରେ ସେ କାର୍ତ୍ତିକ ମାସ ଶେଷ ବେଳକୁ ଏଠୁ ତାଙ୍କ ପିଲା ଛୁଆ ନେଇ ଫେରିଯାଆନ୍ତି। ହେଲେ ଆମ ଗ୍ରାମର କିଛି ଉନ୍ନତି ହୁଏ ବୋଲି ମାନେ ଆମର ପୂର୍ବ ଲୋକମାନେ କହନ୍ତି, ଆମେ ସେ କଥାକୁ ମାନି ଚାଲୁ। ଆଉ ଗଛର ଚିହ୍ନ ବର୍ଣ୍ଣ ନଥାଏ, ଆଉ କ'ଣ କାଁ ଶବ୍ଦରେ ପୁରା ଏରିଆ ଥରି ଉଠେ। ବିଶେଷ କରି ସେମାନେ ଗଡ଼ପଳା ଶୁଣି ଆଉ କଣ୍ଟାପାଳର କିଛି ଏରିଆକୁ ଆୟତ କରିକି ରଖିଥାନ୍ତି। ପାଖାପାଖି ତିରିଶ ଚାଳିଶଟି କଇଁଆ ଗଛ ଓ ଆମ୍ବ ଗଛରେ ଏମାନେ ରୁହନ୍ତି। ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ଗ୍ରାମ୍ୟ କମିଟିର। ତେବେ ଏହି ଗେଣ୍ଡାଳିଆ ପକ୍ଷୀଙ୍କ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ସହିତ ବନ ବିଭାଗ ତରଫରୁ ମଧ୍ୟ ସମସ୍ତ ପ୍ରକାରର ସହଯୋଗ ରହିଛି। ଚାଷୀ ଓ ପକ୍ଷୀଙ୍କ ମଧ୍ୟରେ ଏ ଗଭୀର ପ୍ରେମ ଆଜିର ଦିନରେ ଖୁବ୍ ବିରଳ। ଏହି ଗେଣ୍ଡାଳିଆ ପକ୍ଷୀ ଲୋପ ପାଇବାକୁ ବସିଥିବା ବେଳେ ସବୁବେଳେ ପକ୍ଷୀଙ୍କ ସୁରକ୍ଷା ଚିନ୍ତାରେ ରହିଛନ୍ତି ଗ୍ରାମବାସୀ, ଯାହାକି ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ପ୍ରେରଣା। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।